हेलो हाय जय जगन्नाथ पिला माने आज साहित्यर आउ दुईटी नुआ पाठ को नहीं तुम सहित मु जड़ित हेली। तो आज को पाठ करवा पिला माने तुम परी छोट पिलाटी ए पाठर डिस्कशन करवा। तो प्रथम क्वेश्चन देख ता आगर पिला माने गोटे रिक्वेस्ट कौन जानिच जदि नुआ देखुच ताहले प्लीज मो यूट्यूब चैनल विनायक ट्यूटोरियल को सब्सक्राइब करी रख जद्वारा तुमर ही लाभ हम पिला माने कारण जो माने भी वृत्ति परीक्षा देउचंती मो वृत्ति परीक्षा रिलेटेड बहुत सारा प्लेलिस्ट करी रखी साहित्य मानसिक दक्षता जना अजना गणित बुझिल। तो जार भी जो क्वेश्चन रिलेटेड दरकार से सबू अच्छी। तो प्लीज मोर यूट्यूब चैनल को सब्सक्राइब कर आओ निजको प्रिपेयर कर हला। तो आज फास्ट क्वेश्चन देख तुम परी छोट पिलाटी पाठर आम जितेटा भी क्वेश्चन अच्छे सब गुड़ाक डिस्कस करदे है। तो काबा अर्थ कौन बोली कहला काबा अर्थ बोका ना आश्चर्य ना इज्जत ना अपमानित। तो काबा अर्थ कौन हम पिला माने आश्चर्य है। ऑप्शन ख हो सठिक उत्तर। नेक्स्ट क्वेश्चन देखिबा पिलाटे बाटरे जाऊ जाऊ मुह माड़ी तले पड़गला काहींकी से अन्यमनस्क होई जाउथिला ना बाटटी उच्च नीच थिला ना पिलाटी चगला थिला ना पानी कादुआ जोगु बाट खसड़ा होइथिला। तो कोटा पिला माने समस्ते जानिच कोटा कादुआ जोगु बाट खसड़ा होइथिला सेथिपाई से मुह माड़ी तले पड़ जाइथिला। तो आमर ऑप्शन घटा सठिक उत्तर हो जिवो। तापर क्वेश्चन कहला एते सरी तते किए कला ए कथा किए काहाकू कहिसंती साथी पिला माने पिलाटी को कहिसंती ना पिलाटी साथी पिला को कहिछि ना गुरुजी पिलाटी को कहिथिले ना पिलाटी ता छोट भाई को कहिथिला। तो किए कहिथिला गुरुजी ऑप्शन ग गुरुजी पिलाटी को कहिथिले हाँ ना नहीं। तो आमर ऑप्शन ग हो जिवो सठिक उत्तर। नेक्स्ट क्वेश्चन कहला उठिबु आउ तू केते दिने ए कथा किए कहिथिले गोपबंधु मधुबाबू राधानाथ ना बिजू बाबू किए कहिथिले पिला माने ऑप्शन ख मधुबाबू कहिथिले उठिबु आउ तू केते दिने हला एटा है जिवो हमर सठिक उत्तर। नेक्स्ट क्वेश्चन तुम परी छोट पिलाटी विषय रे पूर्व कालर गौरव एवं आउ कौन मने पड़ू नहीं बोली मधुबाबू कहिथिले पूर्व महिमा पूर्व कालर गौरव आउ कौन पूर्व महिमा ना संस्कृति ना धर्म ना आंदोलन। तो कोटा हबो पिला माने हमर ऑप्शन क पूर्व महिमा है। पूर्व कालर गौरव आ पूर्व महिमा मन पड़ू नहीं कि बोली एठी मधुबाबू कहिथिले। तो हमर ऑप्शन क हो जिवो सठिक उत्तर है। नेक्स्ट क्वेश्चन कौन कहला देखिबा तुम परी छोट पिलाटी विषय रे पिलाटी बाम हाथ रे कौन धरी स्कूल जाउची बही खाता बैग ना स्लेट कौन धरी जाउची पिला माने ऑप्शन घ स्लेट धरी जाउची हाँ ना नहीं एटा हो जिवो हमर सठिक उत्तर। नेक्स्ट क्वेश्चन आसी अच्छी हुई तर तर ना तरबर ना धीर स्थिर ना थरहर। तो केउटा ठीक तरबर ए तर तर हब ना तरबर हब ना धीर स्थिर ना थरहर। तो को ऑप्शन टा हब तर तर तरबर ना धीर स्थिर ना थरहर। तो को ऑप्शन टा हब कहिल ख ऑप्शन टा बुझी पाल कि आमर एटा तरबर हब आसी अच्छी हुई तरबर हाँ ना नहीं। तो ऑप्शन ख टा आमर सठिक उत्तर हो जिवो हला। नेक्स्ट क्वेश्चन देखिबा पिलाटी चंचल आसुथिला ना धीरे धीरे चंचल धीरे धीरे उभय आउ कौनसीटी नुहे। तो कौन केमिति आसुथिला चंचल आसुथिला हाँ ना नहीं ऑप्शन क हो जिवो सठिक उत्तर। नेक्स्ट क्वेश्चन कहला कोटी जन मन नेला टाणी एठारे किए कोटी जन मन टाणी नेला गुरुजी ना साथी पिला ना गांधीजी ना मधुबाबू। तो किए कोटी जन मन टाणी नहीं पिला माने ऑप्शन घ मधुबाबू है। नेक्स्ट क्वेश्चन देखिबा कौन कहला चाट कहले कौन बुझ गुरुजी लोक माने छात्र छात्री माने ना गाँ रास्ता। तो चाट कहले आमे कौन बुझिबा ऑप्शन ग छात्र छात्री माने है। नेक्स्ट क्वेश्चन कौन कहला देख दशहरा छुट्टी रे पिलाटी कौन कला मामू घर को गला यात्रा देखिला मंदिर को गला ना गाँ रास्ता समान कला। तो कोटा हबो ऑप्शन घ गाँ रास्ता समान करथिला हाँ ना एटा हो जिवो सठिक उत्तर। नेक्स्ट क्वेश्चन देखिबा मधुबाबू लोकंक कानरे कौन कहिले धर्म कथा अतीत कथा पूर्वपुरुषंक कथा ना निजर बड़पण कथा कहिथिले कौन कहिथिले ऑप्शन ख
ଅତୀତ କଥା କହିଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, କେଉଁଟି କାବା ଶବ୍ଦର ଅର୍ଥକୁ ବୁଝାଉଛି? ଆଶ୍ଚର୍ଯ୍ୟ, ବୋକା, କାବା ହେବା ନା ଲଜ୍ଜିତ? ତ କେଉଁ ଅପସନ୍ଟା ହେବ? ଅପସନ୍ କ ଆଶ୍ଚର୍ଯ୍ୟ। କାବା ଆସିଲେ ଜାଣିବେ ଯେ ସେଇଟା ଆଶ୍ଚର୍ଯ୍ୟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ, ଉତ୍କଳ ରତ୍ନ, ଉତ୍କଳ ବୀର ନା ଉତ୍କଳ ଘଣ୍ଟ? ତ କେଉଁ ଅପସନ୍ଟା ହେବ ଆମର? ଅପସନ୍ କ ଉତ୍କଳ ଗୌରବ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍, ମଧୁବାବୁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ? ଓଡ଼ିଶା, ବିହାର, ବଙ୍ଗଳା ନା ଆନ୍ଧ୍ରପ୍ରଦେଶ? କାହାକୁ? ଓଡ଼ିଶାକୁ ସେ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ। କିଏ? ମଧୁବାବୁ ହେଲା। ତ ଆମର ଅପସନ୍ କ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନୂଆ ଜୀବନର ଆଲୋକ ଏ କଥାଟି କବିତାର କେଉଁ କଥାକୁ ଲକ୍ଷ୍ୟ କରି କୁହାଯାଇଛି? ଗାଁ ରାସ୍ତା ତିଆରି କରିବା ନା ଓଡ଼ିଆମାନଙ୍କର ସ୍ୱାଧୀନତା ନା ପାଠ ପଢ଼ି ଭଲ ମଣିଷ ହେବା ନା ଲୋକମାନଙ୍କ ଉପକାର କାମ କରିବା? ତ କେଉଁ ଅପସନ୍ଟା ହେବ? ଅପସନ୍ ଖ ଓଡ଼ିଆମାନଙ୍କର ସ୍ୱାଧୀନତା। ଏଇଟା ହେଉଛି ନୂଆ ଜୀବନର ଆଲୋକ। ଏଇ ନୂଆ ଜୀବନର ଆଲୋକ ଏ କଥାଟି କବିତାର କେଉଁ କଥାକୁ? ନା ଓଡ଼ିଆମାନଙ୍କର ସ୍ୱାଧୀନତା ହେଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମ ପରି ଛୋଟ ପିଲାଟିଏ ପଦ୍ୟରେ ଏପରି ଏକ ଶବ୍ଦ ଅଛି ଯାହାର ଅର୍ଥ ହେଉଛି ଅତି ସୁନ୍ଦର। ସେ ଶବ୍ଦଟି କ'ଣ? ପୂର୍ବ ମହିମା। ଏ ପୂର୍ବ ମହିମାର ଅର୍ଥ ଅତି ସୁନ୍ଦର କି ପିଲାମାନେ? ନାଇଁ। ଗୌରବର ନାଇଁ, ସମ୍ମାନର ବି ନାଇଁ। ଡଉଲ ଡାଉଲ ଏଇଟାର ଅର୍ଥ ହେଉଛି ଅତି ସୁନ୍ଦର। ତ ଆମର ଅପସନ୍ ଖ ହେବ ସଠିକ ଉତ୍ତର ହେଲା। ମଧୁବାବୁଙ୍କ ପୁରା ନାମ କ'ଣ ବୋଲି କହିଲା? ମଧୁସୂଦନ ଦାସ ନା ମଧୁସୂଦନ ଚୌଧୁରୀ ନା ମଧୁସୂଦନ ବୋଷ ନା ମଧୁସୂଦନ ବାରିଷ୍ଟର? ତ କେଉଁଟା ହେବ ପିଲାମାନେ? ମଧୁବାବୁଙ୍କ ପୁରା ନାମ କ'ଣ? ମଧୁସୂଦନ ହେଲା। ଏଇଟା ହେଇଯିବ ମଧୁସୂଦନ ଦାସ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସରସର ଶବ୍ଦଟିର ଅର୍ଥ କ'ଣ? ଜୁଡ଼ୁବୁଡ଼ୁ, ଅତି ସୁନ୍ଦର, ଧୀର ସ୍ଥିର ନା ତରତର? ତ କେଉଁଟା ହେବ ପିଲାମାନେ? ଅପସନ୍ କ ସରସରର ଅର୍ଥ ହେଉଛି ଜୁଡ଼ୁବୁଡ଼ୁ। ବୁଝିପାରିଲ? ଏଇଟା ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଖାତିର ଶବ୍ଦଟିର ଅର୍ଥ କ'ଣ? ଅଖାତିର ନା ବେଖାତିର ନା ସମ୍ମାନ ଦେବା ନା ଅଧା ଖାତିର କରିବା? ତ କେଉଁଟା? ଅପସନ୍ ଗ ସମ୍ମାନ ଦେବା। ଖାତିର ଶବ୍ଦର ଅର୍ଥ ହେଉଛି ସମ୍ମାନ ଦେବା। ନେକ୍ସଟ କ୍ୱେଶ୍ଚିନ୍, ଉଠିବୁ ଆଉ ତୁ କେତେ ଦିନେ ଏ କଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? ସାଙ୍ଗମାନଙ୍କୁ ନା ତାଙ୍କ ପୁଅକୁ ନା ସୁପ୍ତ ଓଡ଼ିଆ ଜାତିକୁ ନା ତାଙ୍କ ଗାଁ ଲୋକଙ୍କୁ? ତ କାହାକୁ କହିଥିଲେ? ଅପସନ୍ ଗ ସୁପ୍ତ ଓଡ଼ିଆ ଜାତିକୁ ସେ କହିଥିଲେ ଏ କଥା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୁମ ପରି ଛୋଟ ପିଲାଟିଏ କବିତାରେ ଛୋଟ ପିଲାଟି କିଏ? ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ ନା ମଧୁସୂଦନ ରାଓ ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? ତ କିଏ ତୁମ ପରି ଛୋଟ ପିଲାଟାର କବିତାର ପିଲାଟା କିଏ? ମଧୁସୂଦନ ଦାସ ନା ନାହିଁ? ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ତୁମ ପରି ଛୋଟ ପିଲାଟିଏ ପଦ୍ୟରେ ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ସଭିଏଁ, ଗୌରବ, ସରି ନା ଏକାଠି? ତ କେଉଁ ଅପସନ୍ଟା ହେବ? ଅପସନ୍ ଗ ସରି ହେଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ, ମଧୁବାବୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସତ୍ୟଭାମାପୁର ନା ମଲ୍ଲିକାଶପୁର ନା ସୁଆଣ୍ଡୋ ନା ବରପାଲି? ତ କେଉଁଟା ହେଇଯିବ ଆମର ସଠିକ ଉତ୍ତର ପିଲାମାନେ? କେଉଁଟା? ଅପସନ୍ କ ସତ୍ୟଭାମାପୁର ହେଉଛି ମଧୁବାବୁଙ୍କର ଗ୍ରାମର ନାଁ ହେଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଭାଷା ଆମ ସାହିତ୍ୟ ବହିର କେଉଁ ପଦ୍ୟରେ ମଧୁସୂଦନ ଦାସଙ୍କ କଥା କୁହାଯାଇଛି? ତୁମ ପରି ଛୋଟ ପିଲାଟିଏ ନା ଭାସିଯା ମୋର କାଗଜ ଡଙ୍ଗା ନା ସେହି ମୋ ପ୍ରିୟ ଜନ୍ମଭୂମି ନା ଟିକି ଫୁଲଟିର ବାସ? ତ ମଧୁସୂଦନ ଦାସ କେଉଁଥିରେ କୁହାଯାଇଛି? ତୁମ ପରି ଛୋଟ ପିଲାଟିଏ ନା ନାହିଁ? ଅପସନ୍ କ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମଧୁବାବୁଙ୍କ ଗୁରୁ କ'ଣ ପାଇଁ କାବା ହୋଇଯାଇଥିଲେ? ମଧୁବାବୁଙ୍କ ଗୋଡ଼ ଖସିଯିବା ଯୋଗୁଁ ନା ପଡ଼ିଯିବା ଯୋଗୁଁ ନା ଭଲ ପଢ଼ୁଥିବା ଯୋଗୁଁ ନା ଗାଁ ଦାଣ୍ଡ ସମତୁଲ କରିବା ଯୋଗୁଁ? ତ କେଉଁଟା? ଅପସନ୍ ଘ ଗାଁ ଦାଣ୍ଡ ସମତୁଲ କରିବା ଯୋଗୁଁ ମଧୁବାବୁଙ୍କ ଗୁରୁ କାବା ହୋଇଯାଇଥିଲେ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କହିଲା, ମଧୁବାବୁ କ'ଣ କରି କାଳ କାଳକୁ ଯଶ ରଖିଗଲେ? ଦେଶ ପାଇଁ ଭଲ କାମ କରି ନା ଗାଁ ଦାଣ୍ଡ ସମତୁଲ କରି ନା କୋଟି ଜନମନ ହରଣ କରି
ନା ଓକିଲାତି କରି। ତ କୋଉଟା ହେବ ଅପସନ୍ କ ଦେଶ ପାଇଁ ଭଲ କାମ କରି କାଳ କାଳକୁ ଯଶ ରଖିଗଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜର ତେଜ ଭରା ବୀରବାଣୀରେ ମଧୁବାବୁ କ'ଣ ଆଣିଦେଇ ପାରିଥିଲେ? ଯଶ ଅର୍ଜନ ନା ନବଜାଗରଣ ନା ନୂଆ ଜୀବନ ନା ସ୍ୱାଧୀନତା? କୋଉଟା ହେବ ନବଜାଗରଣ ଆଣିଦେଇଥିଲେ ହେଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଏ ଥିଲା ପିଲାମାନେ ତୁମ ପରି ଛୋଟ ପିଲାଟିଏ ପାଠର। ଏ ଥିଲା ପିଲାମାନେ କ'ଣ ନା ତୁମ ପରି ଛୋଟ ପିଲାଟିଏ ପାଠର। ଏବେ ଆମେ କେଉଁ ପାଠଟା ଡିସ୍କସ୍ କରିବା? ସବୁ ସୁନ୍ଦର ପାଠ ହେଲା। ତ ଚାଲ ଆଉ ଲେଟ୍ କରିବାନି, ସବୁ ସୁନ୍ଦର ପାଠଟି ଡିସ୍କସ୍ କରିବା ପିଲାମାନେ। ସବୁ ସୁନ୍ଦର ପାଠର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ମିଟୁକୁ କେଉଁ ଋତୁ ଭଲ ଲାଗେ କହିଲା? ବର୍ଷା ନା ଶୀତ ନା ଗ୍ରୀଷ୍ମ ନା ବସନ୍ତ? ତ କେଉଁ ଋତୁ ମିଟୁକୁ ଭଲ ଲାଗେ? ଅପସନ୍ ଖ ଶୀତ ଋତୁଟା ମିଟୁକୁ ଭଲ ଲାଗେ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ମାଧବୀ କେଉଁ ଶ୍ରେଣୀରେ ପଢ଼ୁଥିଲା? ତୃତୀୟ, ଚତୁର୍ଥ, ପଞ୍ଚମ ନା ସପ୍ତମ? ତ କେଉଁ ଶ୍ରେଣୀରେ ପଢ଼ୁଥିଲା ମାଧବୀ? ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ଅପସନ୍ ଘ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ମିତାକୁ କେଉଁ ଋତୁ ଭଲ ଲାଗେ? ବର୍ଷା, ଶୀତ, ଗ୍ରୀଷ୍ମ ନା ବସନ୍ତ? ମିତାକୁ କେଉଁ ଋତୁ ଭଲ ଲାଗେ ପିଲାମାନେ? ଅପସନ୍ କ ବର୍ଷା ଋତୁ ନା। ନେକ୍ସଟ କ୍ୱେଶ୍ଚିନ୍ ଅଜାକୁ କେଉଁ ଋତୁ ଭଲ ଲାଗେ? ବର୍ଷା ଋତୁ, ଶୀତ ଋତୁ, ବସନ୍ତ ଋତୁ ନା ସବୁ ଋତୁ? ତ ଅଜାଙ୍କୁ କେଉଁ ଋତୁ ଭଲ ଲାଗେ କହିଥିଲେ? ସବୁ ଋତୁ। ତ ଅପସନ୍ ଘ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରବୀନ୍ଦ୍ର ବାବୁ କେଉଁଠି ବସି ଖବରକାଗଜ ପଢ଼ନ୍ତି? ଗଛ ମୂଳରେ, ପିଣ୍ଡାରେ, ବଗିଚାରେ ନା କ୍ଷେତରେ? ତ କେଉଁ ଅପସନ୍ଟା ହେବ ପିଲାମାନେ? ଅପସନ୍ କ ଗଛ ମୂଳରେ ବସି ସେ ଖବରକାଗଜ ପଢ଼ନ୍ତି, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ରବୀନ୍ଦ୍ର ଶବ୍ଦଟି ଦୁଇଟି ଶବ୍ଦର ସମାହାର। ସେ ଶବ୍ଦ ଦୁଇଟିରୁ ପ୍ରଥମ ଶବ୍ଦଟି କ'ଣ ବୋଲି କହିଲା? ଏ ଯେଉଁ ରବୀନ୍ଦ୍ର ଏଇଟା ଦୁଇଟା ଶବ୍ଦକୁ ଯୋଗ ହୋଇକରି ହେଇଛି ରବୀନ୍ଦ୍ର ବୋଲି, ହଁ କି ନାଇଁ? ତ ସେ କହିଛି ପ୍ରଥମ ଶବ୍ଦଟା କ'ଣ? ରବ, ରବି, ରବି ନା ର ଅ? ତ କେଉଁଟା ହେବ ପିଲାମାନେ? ଅପସନ୍ ଖ ହେଇଯିବ। ପ୍ରଥମେ ଆମର ଅପସନ୍ ଖଟା ହେଇଯିବ ସଠିକ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସବୁ ସୁନ୍ଦର ବିଷୟରେ ପୂର୍ବ ପୃଷ୍ଠାରେ ଥିବା ବିଷୟର ନାମ କ'ଣ? ସବୁ ସୁନ୍ଦର ତା ପୂର୍ବ ପୃଷ୍ଠାରେ ଥିବା ବିଷୟର ନାଁଟା କ'ଣ ବୋଲି କହିଛି? ତ ପୁଣି ସେମାନେ ହସିଲେ ନା ତୁଳସୀ ଦୁଇ ପତ୍ରରୁ ବାସେ ନା ତୁମ ପରି ଛୋଟ ପିଲାଟିଏ ନା ସାହାଯ୍ୟର ସୁଫଳ? ତ କେଉଁଟା ହେବ ପିଲାମାନେ ଆମର? ଅପସନ୍ ଗ ତୁମ ପରି ଛୋଟ ପିଲାଟିଏ ଆମେ ଏବେ ଡିସ୍କସ୍ କଲେ, ହଁ କି ନାଇଁ? ତା ପରବର୍ତ୍ତୀ ପାଠ କେଉଁଟା? ସବୁ ସୁନ୍ଦର। ତ ଏଠି ସବୁ ସୁନ୍ଦର ବିଷୟର ପୂର୍ବ ପୃଷ୍ଠାରେ ଥିବା ବିଷୟର ନାମ କ'ଣ ବୋଲେ କ'ଣ ହେବ? ତୁମ ପରି ଛୋଟ ପିଲାଟିଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଜେଜେ ଯେଉଁ ପ୍ରଶ୍ନ କଲେ ସେ ସାନ ନାତୁଣୀ ଆଡ଼ୁ ଆରମ୍ଭ କଲେ ନା ବଡ଼ ନାତୁଣୀ ଆଡ଼ୁ ଆରମ୍ଭ କଲେ? ଦେଖ ପିଲାମାନେ କେମିତି ଓଲଟା ଫୋଲଟା ପ୍ରଶ୍ନ ପଚାରୁଛି। ତ ସେ କାହାଠୁ ପ୍ରଶ୍ନ ଆରମ୍ଭ କରିଥିଲେ ପିଲାମାନେ? ସାନ ନାତୁଣୀ ନା ବଡ଼ ନାତୁଣୀ ନା ନାତି ନା କୌଣସିଟି ନୁହେଁ? ତ କାହାଠୁ ଆରମ୍ଭ କରିଥିଲେ? ଅପସନ୍ କ ସାନ ନାତୁଣୀ ଆଡ଼ୁ ସେ ଆରମ୍ଭ କରିଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଜେଜେଙ୍କର ନାତି ବେଶୀ ନା ନାତୁଣୀ? ନାତି ବେଶୀ ନା ନାତୁଣୀ ବେଶୀ ପିଲାମାନେ? ନାତୁଣୀ। ଦୁଇଟି ନାତୁଣୀ ଆଉ ଗୋଟିଏ ନାତି। ତ ଅପସନ୍ କେଉଁଟା ହେବ? ଖ ହେଇଯିବ ସଠିକ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯେପରି ମିତାକୁ ବର୍ଷା ଋତୁ ସେହିପରି ମାଧବୀକୁ ଶୀତ ଋତୁ ନା ଗ୍ରୀଷ୍ମ ଋତୁ ନା ଶରତ ଋତୁ ନା ବସନ୍ତ ଋତୁ? ତ ମାଧବୀକୁ ଗ୍ରୀଷ୍ମ ଋତୁ। ଅପସନ୍ ଖ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରବୀନ୍ଦ୍ର ବାବୁଙ୍କ ବଡ଼ ନାତୁଣୀ କେଉଁ ଶ୍ରେଣୀରେ ପଢ଼େ? ବଡ଼ ନାତୁଣୀ ମାନେ କେଉଁଟା? ମାଧବୀ। ସେ କେଉଁ ଶ୍ରେଣୀରେ ପଢ଼େ? ସପ୍ତମ ଶ୍ରେଣୀରେ। ତ ଅପସନ୍ ଘ ହେଇଯିବ ଆମର ସଠିକ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ମୋତେ ବର୍ଷା ଋତୁ ଭଲ ଲାଗେ ବୋଲି କିଏ କହିଥିଲା? ମାଧବୀ ନା ମିତା ନା ମିଟୁ ନା ରବୀନ୍ଦ୍ର ବାବୁ? ତ କାହାକୁ ବର୍ଷା ଋତୁ ଭଲ ଲାଗେ ବୋଲି କହିଥିଲେ ପିଲାମାନେ? ମିତାକୁ, ହଁ ନା ନାଇଁ? ତ ଆମର ଅପସନ୍ ଖ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରବୀନ୍ଦ୍ର ବାବୁଙ୍କ ନାତି ନାତୁଣୀ ମିଶି କେତେ ଜଣ? 3 ଜଣ, 2 ଜଣ, 4 ଜଣ ନା 5 ଜଣ? ତ ନାତି ନାତୁଣୀ ମିଶି କେତେ ଜଣ? ଅପସନ୍ କ 3 ଜଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଜେଜେଙ୍କୁ କିଏ ପଚାରିଲା ତୁମକୁ କେଉଁ ଋତୁ ଭଲ ଲାଗେ? ମିଟୁ ନା ମିତା ନା ମାଧବୀ ନା ଲେଖକ? ତ କେଉଁ ଅପସନ୍ଟା ହେବ ପିଲାମାନେ? କିଏ ପଚାରିଥିଲା? ଅପସନ୍ ଖ ମିତା ପଚାରିଥିଲା ଜେଜେଙ୍କୁ ଯେ ତୁମକୁ କେଉଁ ଋତୁ ଭଲ ଲାଗେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ମିଟୁ ମାଧବୀ, ମାଧବୀ ମିତା, ମିତା ମିଟୁ ନା 3 ନାତି ନାତୁଣୀ? ତ କିଏ? ଅପସନ୍ ଘ 3 ନାତି ନାତୁଣୀ ମିଶି
କାମ କରୁଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନାତି ନାତୁଣୀ ସାନରୁ ବଡ଼ କ୍ରମରେ କେତେ ବର୍ଷ ଫରକ? 2 ବର୍ଷ, 3 ବର୍ଷ, 4 ବର୍ଷ ନା 5 ବର୍ଷ? ତ କେଉଁଟା ହେବ ପିଲାମାନେ? ଅପସନ୍ କ ହେଲା। ନାତି ନାତୁଣୀ ସାନରୁ ବଡ଼ କ୍ରମରେ ଯଦି ଆମେ କରିବା ତାହେଲେ ସେମାନେ କେତେ ଫରକ? 2 ବର୍ଷ ଫରକ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ମିଟୁକୁ କେଉଁ ଋତୁ ଭଲ ଲାଗେ? ଗ୍ରୀଷ୍ମ, ବର୍ଷା, ଶୀତ ନା ବସନ୍ତ? ତାକୁ କେଉଁ ଋତୁ ଭଲ ଲାଗୁଥିଲା ପିଲାମାନେ? ଅପସନ୍ ଗ ଶୀତ। ମିଟୁକୁ ଶୀତ ଆଉ ମିତାକୁ ମିତାକୁ ବର୍ଷା ଆଉ ମାଧବୀକୁ ଗ୍ରୀଷ୍ମ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ରବୀନ୍ଦ୍ର ବାବୁଙ୍କ ନାତି ମିଟୁ କେଉଁ ଶ୍ରେଣୀରେ ପଢ଼େ? ତୃତୀୟ, ଚତୁର୍ଥ, ପଞ୍ଚମ ନା ସପ୍ତମ? ସେ କେଉଁ ଶ୍ରେଣୀରେ ପଢ଼େ ପିଲାମାନେ? କେଉଁ ଅପସନ୍ଟା ହେବ? ଗ ଅପସନ୍ଟା, ପଞ୍ଚମ ଶ୍ରେଣୀରେ ହେଲା। ମିଟୁ କେଉଁ ଶ୍ରେଣୀରେ ପଢ଼େ? ପଞ୍ଚମ ଶ୍ରେଣୀରେ ପଢ଼େ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ? ଶୀତ ଋତୁ ନା ବର୍ଷା ଋତୁ ନା ଗ୍ରୀଷ୍ମ ଋତୁ ନା ହେମନ୍ତ ଋତୁ? କେଉଁ ଋତୁ ପାଇଁ? ଗ୍ରୀଷ୍ମ ଋତୁ ପାଇଁ ଆମର ପୃଥିବୀରେ ବର୍ଷା ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଏ କଥା କିଏ କହିଥିଲେ? ମାଧବୀ, ମିଟୁ, ମିତା, ଜେଜେ। କିଏ କହିଥିଲେ? ଜେଜେ କହିଥିଲେ ହେଲା। ଏଇଟା ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ର ବାବୁ କେଉଁ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି? ବଉଳ ନା ଲେମ୍ବୁ ନା ଆମ୍ବ ଗଛ ନା ପିଜୁଳି ଗଛ? ତ କେଉଁଟା ହେବ ପିଲାମାନେ? ଅପସନ୍ ଗ ଆମ୍ବ ଗଛ ମୂଳେ ବସି ସେ ଖବରକାଗଜ ପଢ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗ୍ରୀଷ୍ମ ଋତୁ ନଥିଲେ କେଉଁ ଋତୁ ନଥାନ୍ତା ବୋଲି ଜେଜେ କହିଲେ? ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ ନା ଶୀତ ଋତୁ? କେଉଁଟା? ଅପସନ୍ କ ଗ୍ରୀଷ୍ମ ଋତୁ ଯୋଗୁଁ ଆମର ବର୍ଷା ହେଉଛି କି ନାହିଁ, ତ ଆମର ବର୍ଷା ଋତୁ ନଥାନ୍ତା ବୋଲି ଜେଜେ କହିଲେ। ତ ଇଏ ଥିଲା ପିଲାମାନେ ଆମର 2ଟି ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କଲେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କର। ଆଉ ଯଦି ଲାଇକ୍ କରିନାହ ତାହେଲେ ଲାଇକ୍ କରିଦିଅ, ହାଇପି ଦେଇଦିଅ। ଯଦି ନୂଆରେ ଦେଖୁଛ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏହିଭଳି ଗୋଟେ ହେଲ୍ପଫୁଲ୍ ଭିଡ଼ିଓରେ।